ଦେଖନ୍ତୁ, ଦୀର୍ଘ 25-26 ବର୍ଷର ହେଉଛି ସମ୍ପର୍କ। ତେଣୁ ଗୋଟେ ସିନେମାରେ ଆମେ ଦୁଇ ଜଣ ବାପ ପୁଅ ହୋଇଥିଲୁ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୋତେ ସେ ବେଟା ବେଟା ବୋଲି ଡାକନ୍ତି। ତେଣୁ ସେଇ ବେଟା ଡାକଟା ହେଉଛି ଆଉ ଶୁଣିବାକୁ ମିଳିବନି। ଦୀର୍ଘ ବର୍ଷର ସମ୍ପର୍କ, ସମ୍ପର୍କ ଭିତରେ ବହୁତ ଜାଗାରେ ଆମେ ମିଶିକି ଜଜ୍ ମଧ୍ୟ ଜଜ୍ମେଣ୍ଟ ଦେଇଛୁ, ମିଶିକି କାମ କରିଛୁ, ମିଶିକି ସୁଟିଂ କରିଛୁ। ତେଣୁ ହଠାତ୍ କିନା ସିଏ ନିଜେ ନିଜକୁ ମାରିଦେବା କଥାଟା, ଆତ୍ମହତ୍ୟା କରିବା କଥାଟା ବହୁତ କଷ୍ଟ ଲାଗୁଛି। ଓଡ଼ିଶାର ଜନସାଧାରଣ କେହି ମଧ୍ୟ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି। ଆମେ ଯେତେବେଳେ ପ୍ରଥମେ ଶୁଣିଲୁ, ସେବେ ବି ଆମେ ବିଶ୍ୱାସ କରିପାରୁନଥିଲୁ। ତେଣୁ ଭାରି କଷ୍ଟ ଲାଗୁଛି। ଭିଲେନ୍ ଜଗତରେ ବୋଧ ହୁଏ ସେମିତି ଭିଲେନ୍ ଆଉ ଦେଖିବାକୁ ମିଳିବନି, ଯେ ପୂର୍ବରୁ ପୁରା ସିନେମା, ଯାତ୍ରା, ସିରିଏଲ୍ ସବୁ ପରଦାକୁ ସେ ଦେଖିଛନ୍ତି, ସବୁ ଅଧିକାରକୁ ସେ ନିଜର ସାବ୍ୟସ୍ତ କରିଛନ୍ତି, କଳା କ'ଣ ସେ ଦେଖାଇଛନ୍ତି। ତ ହଠାତ୍ ଗୋଟିଏ ଗୋଟିଏ ବଡ଼ ବଡ଼ କଳାକାର ଆପଣଙ୍କ କଳା ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ସମୟରେ ଲୋପ ପାଉଛନ୍ତି। ନିଶ୍ଚିତ ଭାବରେ ରାଇ ଭାଇ ଖାଲି ଭିଲିଆନ୍ ନୁହନ୍ତି, ହିରୋ ବି କରିଛନ୍ତି, ପଜିଟିଭ୍ ବି କରିଛନ୍ତି, ନେଗେଟିଭ୍ ବି କରିଛନ୍ତି। ଖାଲି ସିନେମାରେ କରିନାହାନ୍ତି, ଯାତ୍ରାରେ ମଧ୍ୟ କରିଛନ୍ତି, ଟିଭିରେ ମଧ୍ୟ ସିରିଏଲ୍ ମାନଙ୍କରେ ବି ମଧ୍ୟ ଅଭିନୟ କରିଛନ୍ତି। ତେଣୁ ଯାତ୍ରାରେ ମଧ୍ୟ ଡାଇରେକ୍ସନ୍ ବି ଦେଇଛନ୍ତି। ତେଣୁ ବହୁତ ଗୁଡ଼େ କଳାର ଅଧିକାରୀ ହେଉଛନ୍ତି ରାଇ ଭାଇ ଥିଲେ। ତେଣୁ ବହୁତ ଜଣଙ୍କୁ ଶିକ୍ଷା ମଧ୍ୟ ଦେଇଛନ୍ତି, ବହୁତ ଶିଖାଇଛନ୍ତି। ଯେତେବେଳେ ମୁଁ ନୂଆ ନୂଆ ହିରୋ ହେଉଥିଲି, ତାଙ୍କ ସହିତ ଗୋଟେ ସିନେମାରେ ଗୋଟେ ଫାଇଟ୍ ସିନ୍ ଥିଲା, ମୋ ହାତଟା ମାଡ଼ ହୋଇଗଲା ତାଙ୍କ ନାକରେ, ସେତେବେଳକୁ ବହୁତ ଜୋରେ ସିଏ ଶିଖାଇଥିଲେ ଯେ ଏମିତି ଆରେ ହାତଟା ନିଜ ହାତ ଜାଣିବା ଦରକାର ଯେ କେତେ ଲମ୍ବା ତୋ ହାତ। ତ ସେହି ହିସାବରେ ବହୁତ କଥା ମୁଁ ତାଙ୍କଠୁ ଶିଖିଛି, ବହୁତ କଥା ଜାଣିଛି, ଏବଂ ବହୁତ କଥା ସିଏ ଶିଖିବା ପାଇଁ ମଧ୍ୟ ସିଏ ଚେଷ୍ଟା କରନ୍ତି। ଏଇଟା ହେଉଛି ବଡ଼ କଥା। ଆଗକୁ ଏମିତି କଳାକାର ମିଳିବେ, ମୋତେ ତ କାହିଁ ଲାଗୁନି ଯେ ଏମିତିଆ କଳାକାର ତାଙ୍କେ କାହାକୁ ରିପ୍ଲେସ୍ କରିଲା ଭଳିଆ ହେଉଛି କଳାକାର ଏ ଜଗତ ନୁହେଁ। ରାଇ ଭାଇ ତାଙ୍କର ଡାଇଲଗ୍, ତାଙ୍କର ସଂଳାପ, ତାଙ୍କର ଚାଲି କେହି ଆଉ ସେ ରେଞ୍ଜ ପର୍ଯ୍ୟନ୍ତ ନେଇପାରିବେନି। ମୋର ଏଇ 10-12 ଦିନ ଭିତରେ ତ 4-5 ଥର ଦେଖା ହେଇଥିଲା। ଆମ ଫଙ୍କସନ୍କୁ ସିଏ ଆସିଥିଲେ, ସେଠି ମଧ୍ୟ ଦେଖା ହେଇଥିଲା। ଆଉ ଗୋଟେ ଫଙ୍କସନ୍, 2-3 ଫଙ୍କସନ୍ରେ ଏକା ସାଙ୍ଗରେ ତାଙ୍କ ସହିତ ହେଉଛି ମୋର ଦେଖା ହେଇଛି, ତାଙ୍କ ପରିବାର ସହିତ ଦେଖା ହେଇଛି। ଆଉ ଆମର ନିଜର ଫଙ୍କସନ୍ ଏଇ 7-8 ଦିନ ତଳେ ହେଇଥିଲା, ସେଥିରେ ମଧ୍ୟ ସିଏ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ। ସମସ୍ତଙ୍କ ସହିତ ମଜା ମଜଲି ସବୁ କରିବା କଥା, ଯେମିତି ଯେଉଁଟା ଆଜ୍ ୟୁଜୁଆଲ୍ ପର୍ସନ୍ ଯେମିତି କରିବା କଥା ସେମିତି ସେ କରିଛନ୍ତି। ଇଣ୍ଡଷ୍ଟ୍ରିକୁ ନେଇକି ତାଙ୍କର ବହୁତ ଭାବ ଥିଲା, କାରଣ ସେ ଯାତ୍ରା ଯେଉଁ ଚାଲିଗଲେ ଡ୍ୟୁ ଟୁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା ବୋଲି ସେ ଯାତ୍ରା ଯାଇଥିଲେ। ଯାତ୍ରାରେ ମଧ୍ୟ ବହୁତ ଅଧିକା ଇନକମ୍ ମଧ୍ୟ ସେ କରିଛନ୍ତି। ମଝି ପିରିୟଡ଼୍ରେ ଯାତ୍ରା ବନ୍ଦ ଥିଲାବେଳୁ ଏପଟେ ଆସିକିନା ସିରିଏଲ୍ ମଧ୍ୟ କରୁଥିଲେ, କାମର ଅଭାବ ତାଙ୍କ ପାଖରେ ଜମାରୁ ନଥିଲା। କିନ୍ତୁ ସିନେମା ଗୁଡ଼ାକ ଯେଉଁ ରେଞ୍ଜରେ ଯିବା କଥା ସେ ରେଞ୍ଜରେ ଯାଇପାରୁନି, ସେଥିପାଇଁ ତାଙ୍କ ମନରେ ହେଉଛି ଦୁଃଖ ଆଉ କ୍ଷୋଭ ଥିଲା। ଯେଉଁ ଲୋକ ବଞ୍ଚିବାର କୌଶଳ ଅନ୍ୟକୁ ଶିଖାଉଥିଲା ସେ ଲୋକ ଆତ୍ମହତ୍ୟା କରିଛନ୍ତି, ବିଶ୍ୱାସ ହେଉଛି? ନିଶ୍ଚିତ ଭାବରେ ଜମାରୁ ବିଶ୍ୱାସ ହେଉନି, କାରଣ ମୁଁ ରାଇ ଭାଇଙ୍କୁ ପ୍ରଥମରୁ ଦେଖିଛି, ଯେ 25-26 ବର୍ଷ ତଳେ ମୁଁ ରାଇ ଭାଇଙ୍କୁ ଦେଖିଛି, ଯେଉଁ ଷ୍ଟ୍ରଗଲ୍ କରିକି ସିଏ ଯେଉଁ ଆଗକୁ ଆସିବା, ଭିଲିଆନ୍ ଗୋଟେ ନୂଆ ନୂଆ ମେଜର୍ ଭିଲିଆନ୍ ପାଇବା, କାରଣ ସେ ସମୟରେ ରାଇ ମହର ଭାଇ ମଧ୍ୟ ଭିଲିଆନ୍ କରୁଥିଲେ, ଏବଂ ସେ ସମୟରେ କରିକି ସିଏ ନିଜକୁ ଏଷ୍ଟାବ୍ଲିଶ୍ କରିବା ଏବଂ 1 ନମ୍ବର ଭିଲିଆନ୍ରେ ପହଞ୍ଚିବା, ତାପରେ ଷ୍ଟ୍ରଗଲ୍ରୁ ଯିବା ଯାତ୍ରା, ତେଣୁ ବହୁତ ଗୁଡ଼ାଏ କଥା ତାଙ୍କ ଲାଇଫ୍ଷ୍ଟାଇଲ୍ରୁ ମଧ୍ୟ ଶିଖିବାର ଥିଲା। ଆହୁରି ମଧ୍ୟ ଏବେ ମଧ୍ୟ ସିଏ ରିସେଣ୍ଟଲି ଗୋଟେ ଯାତ୍ରା ସାଇନ୍ କରିଛନ୍ତି, ସିନେମା ସାଇନ୍ କରିଛନ୍ତି, ତାଙ୍କ ପାଖରେ କାମର ଅଭାବ ନଥିଲା। ତେଣୁ ଅନ୍ୟକୁ ସେ କାମ ଶିଖାଉଥିଲେ, ବାଟ ଦେଖାଉଥିଲେ, କ'ଣ ଗୋଟେ ଏମିତି ଘଟଣା ଘଟିଲା ଯାହାଫଳରେ କି ସେ ହଠାତ୍ କିନା ଡିସିସନ୍ ନେଲେ, ସେଇଟା ହେଉଛି ଭାବିବା କଥା। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯେଉଁମାନେ ଏହା ବିଷୟରେ ତଦନ୍ତ କରୁଛନ୍ତି ସେମାନେ କେମିତି ଠିକ୍ ଭାବରେ ତଦନ୍ତ କରନ୍ତୁ, ଏବଂ ମୂଳ କଥାରେ ପହଞ୍ଚନ୍ତୁ, ତା'ର ମୋଟିଭେସନ୍ଟା କେଉଁଠି ଥିଲା ଏ ସୁସାଇଡ଼୍ରେ।